ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ପୁଅକୁ ଶୋଇଲା ବେଳେ ମୋର ବି ଟିକେ ଆଖି ଲାଗିଯାଇଥିଲା ଆଉ ସେଇ ଭିତରେ ସମୟ ହେଇଯାଇଥିଲା 3ଟା ପାଖାପାଖି। ଆଉ ମୁଁ ବାରିପଟକୁ ଯାଇ ମୁହଁ ଧୋଇ ଆସି ଦେଖେ ତ ପାଗ ଥିଲା ନିଆରା। ଆକାଶରେ ମେଘ ମାଳ ମାଳ ଯିବା ଆସିବା କରୁଥାନ୍ତି ଆଉ ସୁଲୁସୁଲିଆ କଅଁଳିଆ ପବନ ମାରୁଥାଏ। ଆଉ ପାଗକୁ ଦେଖି ଏମିତି ଲାଗୁଥିଲା ସତେ ଯେମିତି ବର୍ଷା ହବ। ଆଉ ମୁଁ ଆସି ଫ୍ରିଜ୍ଟିକୁ ଖୋଲି ଦେଖେ ତ ଫ୍ରିଜ୍ ଭିତରେ ଥିଲା ତାଳ ପୋଡ଼ ପିଠା। କିନ୍ତୁ ଏ ତାଳ ପିଠା ପୁଠି ମୋର ତ ଖାଇବାର ଏତେଟା ଇଣ୍ଟରେଷ୍ଟ ନାହିଁ। ହଁ, କେତେବେଳେ କିନ୍ତୁ ଭଲ ଲାଗିଲା ଟିକେ ଟିକେ ଖାଇଦିଏ। ଆଉ ଏପଟ ବି ଥିଲା ବରା। ଆଉ ଏ ତେଲ ପିଠା ଗୁଡ଼ାକ ଖାଲି ପେଟରେ ଖାଇଲେ ଛାତି ଜଳାପୋଡ଼ା ସହିତ ଅନେକ ପ୍ରକାରର ଅସୁବିଧା ହୋଇଥାଏ। ସେଥିପାଇଁ ମୁଁ ଏଇ ଜିନିଷ ଗୁଡ଼ା ଖାଇବା ପାଇଁ ଯେତିକି ଭଲ ପାଏ, ସେତିକି ବି ମଧ୍ୟ ଭଲ ପାଏନି। ଆଉ ଜନ୍ମାଷ୍ଟମୀ ଦିନ ଯେଉଁ ଅଣା ହେଇଥିଲା ବାପାଙ୍କ ପାଇଁ ପଞ୍ଚାମୃତ ଭୋଗ, ସେଇ ଭୋଗଟି ବି ସିଏ ଖାଇନାହାନ୍ତି ଆଉ ତାକୁ ସେମିତି ଫ୍ରିଜ୍ରେ ରଖାହେଇଛି। ହଠାତ୍ ଯାଇ ପାଉଛ ଉପରେ ବସି ପଡ଼େ ଟିକିଏ ପାଣି ପିଇବା ପାଇଁ। ଆଜବେଷ୍ଟରେ ଶବ୍ଦ ହେଲା ବର୍ଷା ପଡ଼ିବାର। ସେଥିପାଇଁ ପାଣି ଆଉ କିଡ଼ା ପିଇବି, ମୁଁ ସାଙ୍ଗେ ସାଙ୍ଗେ ଯାଇନା ବାହାରେ ଯାହା ବି ଲୁଗାପଟା ଶୁଖୁଥିଲା ସବୁକୁ ତୋଳି ଆନା ରଖିଦେଇଥିଲି। ତାପରେ ବସି ଯାଇଥିଲି ଟିକେ ପାଣି ପିଇବା ପାଇଁ। ଆଉ ସେତିକି ବେଳେ ମୋର ମନେ ପଡ଼ିଲା ଯେ ମୁଁ ଚୁଲିରେ କ୍ଷୀର ବସେଇ ଦେଇଥିଲି। ମୁଁ ଆସିକି କ୍ଷୀରକୁ ଦେଖେ ତ କ୍ଷୀର ଠିକ୍ ସେ ପୁରା ମରିଯାଇଛି ଆଉ ତା ସର ପରସ୍ତଟା ବି ପୁରା ଲାଲ ଲାଲ ହେଇଯାଇଛି। ସାଙ୍ଗେ କ୍ଷୀରକୁ ନେଇନା ଶିକାରେ ରଖିଦେଲି, କାହିଁକି ନା ବିଲେଇ କାଳେ ମୁହଁ ମାରିଦେବ ବୋଲି। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଢାମ୍ପୁଣି ଆଣିନା ବି ଘୋଡ଼େଇ ଦେଲି, ମାନେ ଗୋଟେ ଥାଳି ମ। ଆଉ ଲାଇକ୍ କରିବେ ବୋଲି ଆଶା।